ମୁଁ ରଞ୍ଜନ କୁମାର ଚିନରା ଡିଏଭି ସ୍କୁଲ रो चेयरमैन अछि। ବର୍ତ୍ତମାନ ପୁରୁଣା ପାଠ ଆଉ ନୂଆ ପାଠ ଯେତେବେଳେ ବେଗରେ ଅଙ୍ଗନବାଡି ଗଲେ ଗୋଟେ ଖଡି ସିଲଟ ଥିଲା ପାଠ, ବର୍ତ୍ତମାନ କେଜିଓ ଥିଲା ବେଗ ବହି ଥିଲା ଜୋଳ। ତ ଆଜିକା ଦିନରେ ପିଲାମାନଙ୍କୁ ଯେଭଳି ପ୍ରେସର ରହୁଛି, ତ ଛୋଟ ପିଲାମାନେ ଆଗରୁ ଆମେ ମାନେ ଯେମିତି ପାଠ ପଢିବାକୁ ଯାଉଥିଲେ ପ୍ରେସର ଥିଲା, ତା ସେତେବେଳେ ଅଧିକ ପ୍ରେସର ଥିଲା କିନ୍ତୁ କମ ପାଠ ଥିଲା, କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ପ୍ରେସର କମ ରହୁଛି କିନ୍ତୁ ଅଧିକ ପାଠ ରହୁଛି। କଣ କରିବୁ ତାହେଲେ? ଶୁଣନ୍ତୁ, ସେତେବେଳେ ଯୋଉ ଆମର ସିଷ୍ଟମ ଥିଲା ଅଙ୍ଗନବାଡି ଯିବା, ଚାଟଶାଳୀକି ଯିବା, ଖଡି ସିଲଟରେ ପାଠ ପଢିବା, କିନ୍ତୁ ସାଇନ୍ସ ଯଦିଓ ଆମର ଡେଭଲପମେଣ୍ଟ ହେଇଛି, ସାଇନ୍ସ ଡେଭଲପମେଣ୍ଟକୁ ନେଇକି ପିଲାଙ୍କର ଚିନ୍ତାଧାରାଟା ଉନ୍ନତ ହେବା ଦରକାର। ତେଣୁ ସେ ପିଲାଙ୍କ ଚିନ୍ତାଧାରା ଉନ୍ନତ କରିବାକୁ ହେଲେ ଯେ ଖାଲି ତାକୁ ପାଠ ପଢାରେ ପ୍ରେସର କରିଦେଲେ ଯେ ସେ ଉନ୍ନତ ହେଇଯିବ, ଏଇଟା ଠିକ ନୁହେଁ। ତେଣୁ ସିଷ୍ଟମେଟିକାଲି ଆଗ ଛୋଟ ପିଲା ଖେଳନାକୁ ଧରିକି ସେ ଖେଳ ଭିତରେ ଆସ୍ତେ ଆସ୍ତେ ସେମାନେ ପାଠ ପଢିବେ। ଆମେ ଗୋଟେ ତାକୁ ଆପେଲର ଗୋଟେ ଚିତ୍ର ଦବା, ଆପେଲଟେ ଦବା, ସେ ଆପେଲକୁ ଦେଖିକି ଜାଣିବେ ଯେ ଏ ଫର ଆପେଲ। ଗୋଟେ ବ୍ୟାଟ୍ ଦବା, ସେ ବ୍ୟାଟକୁ ଦେଖିକି ଜାଣିବେ ଯେ ବି ଫର ବ୍ୟାଟ୍। ତେଣୁ ଏଇ ସିଷ୍ଟମକୁ ଯୋଉ କରାଯାଇଛି ଆଧୁନିକ ଯୁଗକୁ ଦେଖିକି, ସାଇନ୍ସର ଡେଭଲପମେଣ୍ଟ ଦେଖିକି ପିଲାମାନଙ୍କର ମାଇଣ୍ଡ କି ଡେଭଲପମେଣ୍ଟ କରିବା ପାଇଁ ଏସବୁ ସିଷ୍ଟମ ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ କରାଯାଇଛି। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗୁରୁକୁଳ ଯୋଉ ଅଛି, ଆମର ଆଉ ଗୋଟେ ଅଛି ମାର ଯୋଉ ବେଲବସ୍ତ୍ର ଡାକ ଦେଲା, ବାରିପୁରା ଡାକ ଶୁଣିବାକୁ ମିଳୁନି, ମମି ଡାକି ତ ଆପଣଙ୍କ ଗୁରୁକୁଳରେ ପିଲାମାନଙ୍କୁ ବାପା ବୋଉର ଡାକର ଶିକ୍ଷା ଦିଆଯାଉଛି ନା ନାଇଁ? ଆମର ବାପା ବୋଉ ଆକ୍ଚୁଆଲି ଓଡିଆ ଭାଷା ହଉଛି ଆମର, ଆମେ ଯେହେତୁ ଓଡିଆ ଲୋକ, ହିନ୍ଦୁ ଲୋକ, ତେଣୁ ଆମର ବାପା ବୋଉ ହଉଛି ଆକ୍ଷରିକ ଓଡିଆ ଭାଷା। ତେଣୁ ଆମେ ତାଙ୍କୁ କହୁଛୁ ଯେ ଇଂଲିଶ ମିଡିୟମ ସ୍କୁଲ, ପାଠ ପଢାର ନଲେଜମେଣ୍ଟଟା ଇଂଲିଶ। ଯେହେତୁ ଆଜିକାଲି ସୋସିଆଲ ଯୁଗରେ ବିନା ଇଂଲିଶରେ ଆପଣମାନେ କୋଉଠି କିଛି କରିପାରିବେ ନାହିଁ, ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, କୌଣସି ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ମିଡିୟମ ଇଂଲିଶ, କିନ୍ତୁ ସିଷ୍ଟମେଟିକାଲି ଓଡିଆ ନ ରଖିଲେ, ସେଥିପାଇଁ ଆମେ ଗୁରୁକୁଳକୁ ରଖିଲୁ। ସିଷ୍ଟମେଟିକାଲି ଯଦି ଓଡିଆ ନ ରଖିବା, ତାହେଲେ ଆଜିକାଲି ପିଲା ମାନେ ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ କରିବା ଆମ ପାଇଁ କଷ୍ଟକର ହେଇପାରେ। ଯେହେତୁ ଆପଣଙ୍କର ଇଂଲିଶ ମିଡିୟମ ସ୍କୁଲ, କିନ୍ତୁ ନାଁଟା ଗୁରୁକୁଳ ଅଛି, ଯୋଉଟା କି ପୁରୁଣା ଢାଞ୍ଚା ଥିଲା, ଚାଟଶାଳୀ ଥିଲା, ବୃତ୍ତି ମାନଙ୍କର ଯେତେବେଳେ ଗୁରୁକୁଳ ଥିଲା, ତ ଗୁରୁକୁଳ ରଖିବାର ଉଦ୍ଦେଶ୍ୟ ହଉଛି, ଗୁରୁକୁଳ ରଖିବାର ଉଦ୍ଦେଶ୍ୟ ହଉଛି, ମୁଁ ଏଇନା ଆଗରୁ ଟିକେ କହୁଥିଲି ଯେ ସେତେବେଳେ ଆମେ ଗୁରୁକୁଳକୁ ଯାଉଥିଲୁ ଚଖଡି ଆଉ ସିଲେଟ ଧରିକି, କିନ୍ତୁ ଏବେ ସେଇ ଗୁରୁକୁଳ ସିଷ୍ଟମ ଟିକେ ପରିବର୍ତ୍ତନ କରାହେଇକି ପିଲା ଖାତା ଆଉ ପେନସିଲ ରବର ଧରିକି ଆସୁଛନ୍ତି। ତାର କାରଣ ହେଲା ସାଇନ୍ସ ଡେଭଲପମେଣ୍ଟ କରିବା ସତ୍ତ୍ୱେ ପିଲାଙ୍କର ମାଇଣ୍ଡ କିପରି ମେଚୁର କରିକି ଡେଭଲପମେଣ୍ଟ କରିବ, ସେଥିପାଇଁ ଚିନ୍ତା କରାଯାଇକି ଏକୁ କରାଯାଇଛି। ତ ବର୍ତ୍ତମାନ ଯୋଉ ପରିବାର ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, ମୋ ପିଲା ଆଗକୁ ଯାଉ, ଭଲ ପାଠ ପଢୁ, କିନ୍ତୁ ମୋ ପିଲା ଗୋଟେ ଭଲ ମଣିଷ ହବ ବୋଲି ଆଶା କରୁନାହାନ୍ତି। ମୋ ପିଲା ମାର୍କ ପଛରେ ପଡୁ ଏବଂ ଭଲ ପାଠ ପଢୁ। ଆଉ ମୁଁ ସମସ୍ତଙ୍କୁ ସବୁବେଳେ ଇନଷ୍ଟ୍ରକ୍ସନ ଦିଏ, ପିଲା ମଣିଷ ହେବା ପାଇଁ ଗୋଟେ ସ୍କୁଲର ଯେତିକି ଆବଶ୍ୟକତା ଅଛି, ପରିବାରର ବାପା ମାଙ୍କର ସେତିକି ଆବଶ୍ୟକତା ଅଛି। ତେଣୁ ଆମର ଯୋଉ ମୁଁ ସବୁବେଳେ କୁହେ, ଗୋଟେ ପିଲା ଯଦି ଭଲ ମଣିଷ, ଗୋଟେ ପିଲା ଯଦି, ଗୋଟେ ଛୁଆ ଯଦି ଗୋଟେ ଭଲ ମଣିଷ ହେଇପାରିଲା, ସିଏ ହଉଛି ଆମ ପାଇଁ ଗୌରବ। ମାର୍କ ରଖିକିରି ମାର୍କ ପଛରେ ଗୋଡେଇବା, ଭଲ ସାର୍ଟିଫିକେଟ ପାଇବା, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କରୁଛନ୍ତି ସେମାନେ, ସେ ସମୟରେ ସେମାନେ ଫେଲ ଯାଉଛନ୍ତି, ଯାହାଫଳରେ କି ସବୁଠୁ ଦୁଃଖର କାରଣ। ଯଦି ଆମେ ପିଲାଟାକୁ ସିନସିୟରିଟି ଗଢିଥିବା, ଯଦି ପିଲାର ସିଷ୍ଟମେଟିକାଲି ଗଢିଥିବା, ସେ ଅଟୋମେଟିକାଲି ହାୟର ଏଜୁକେସନକୁ ସେ ଇମ୍ପ୍ରୁଭମେଣ୍ଟ କରିପାରିବ। ଅଭିଭାବକ ମାନଙ୍କର ସବୁବେଳେ ଆହ୍ୱାନ ଯେ ଆପଣ ପିଲାର ମାର୍କ ପଛରେ ନ ଗୋଡେଇକି, ପିଲାର ନମ୍ବରକୁ ନ ଦେଖିକିରି, ପିଲାର ସାର୍ଟିଫିକେଟକୁ ନ ଦେଖିକି, ପିଲାର ବିହେଭିୟର, ପିଲାର ଚାଲିଚଳନ, ପିଲାର ମେଣ୍ଟାଲିଟି, ପିଲାର ଷ୍ଟଡି ପାୱାର କେମିତି ଅଛି, ସେଗୁଡାକ ଆଗ ଷ୍ଟଡି କରାଯାଉ। ତାକୁ ଆମ ସହିତ, ଆପଣଙ୍କ ସହିତ, ଗାର୍ଡିଆନ ଆଉ ଟିଚର ଏମାନଙ୍କ ମୁଲାକାତରେ ହେଲେ ପିଲାଟି ନିଶ୍ଚିତ ଉନ୍ନତି ହବ, ଏଥିରେ ପିଲା ସନ୍ଦେହ ନାହିଁ।